ଧୂଳି ଖାଉଛି ଧାନ ସଫା ମେସିନ୍। 13 ବର୍ଷ ଧରି ଅବ୍ୟବହୃତ ହୋଇପଡ଼ିଛି ଲକ୍ଷାଧିକ ଟଙ୍କାର ଯନ୍ତ୍ର। ଖରିଆର ରୋଡ୍ ନିୟନ୍ତ୍ରିତ ବଜାର କର୍ତ୍ତୃପକ୍ଷଙ୍କ ମନମାନି ବିରୋଧରେ ଚାଷୀ ଅସନ୍ତୋଷ। ନିଦ ହଜାଇଛି ମନ୍ତେଇ ନଦୀ, ଜୁଆର ମାଡ଼ରେ ଧସୁଛି ନଦୀ ବନ୍ଧ, ନଦୀ ଆଁରେ ଜନବସତି ଆତଙ୍କିତ। ଭଦ୍ରକ ଜିଲ୍ଲା ବାସୁଦେବପୁର, ତିହିଡ଼ି ଓ ଚାନ୍ଦବାଲି ବାସିନ୍ଦା। ଶ୍ରୀମନ୍ଦିର ପରିସର ଫଟୋ ଭାଇରାଲ ମାମଲା, ସିଂହଦ୍ୱାର ଥାନାରେ ମନ୍ଦିର ପ୍ରଶାସନର ଅଭିଯୋଗ, ପୁନେ ଓ ରାୟପୁରର ପର୍ଯ୍ୟଟକଙ୍କ ବିରୋଧରେ ଏତଲା, ବିଭିନ୍ନ ମହଲରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଅଫିସରେ ବାବୁଙ୍କ ବାର୍, ଡ୍ୟୁଟି ଆୱାରରେ ବଡ଼ ବାବୁଙ୍କୁ ମଦ ସର୍ଭ କରୁଛନ୍ତି କର୍ମଚାରୀ, ନିଶାରେ ଚୁର ଧାମରା ଅତିରିକ୍ତ ତହସିଲଦାର ଶାନ୍ତିରାମ। ଏବଂ ଖୋକା ସାରଙ୍କ ବିଦ୍ୟାରେ ବସ ସାପ, ଅନାୟାସରେ କାବୁ କରନ୍ତି ବିଷଧର ଉଡନ୍ତା ସାପ, ଆନନ୍ଦପୁର ନିଆରା ମଣିଷଙ୍କ ଅଜବ ପ୍ରାଣୀ ପ୍ରେମ। ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ନୂଆପଡ଼ା ଜିଲ୍ଲା ଖରିଆର ରୋଡ୍ ନିୟନ୍ତ୍ରିତ ବଜାର ମାର୍କେଟ କର୍ତ୍ତୃପକ୍ଷଙ୍କ ମନମାନି, ଷ୍ଟାଣ୍ଡାର୍ଡ ମାନର ଧାନ ସଂଗ୍ରହ ସହ ଚାଷୀଙ୍କୁ ଉପଯୁକ୍ତ ମୂଲ୍ୟ ଦେବା ସକାଶେ ପ୍ରତିଷ୍ଠା ହୋଇଥିଲା ଧାନ ସଫା କରା ମେସିନ୍। ହେଲେ 13 ବର୍ଷ ଧରି ଅଚଳ ହୋଇ ପଡ଼ିରହିଛି ମେସିନ୍, ଚାଷୀ ଅଭିଯୋଗ କଲେ ବି ଶୁଣିବାକୁ କେହି ନାହିଁ। ତେର ବର୍ଷ ହେଲା ଅବ୍ୟବହୃତ ହୋଇ ପଡ଼ିରହିଛି ଧାନ ସଫା କରା ମେସିନ୍। ଲକ୍ଷାଧିକ ଟଙ୍କା ବ୍ୟୟରେ ଏହି ମେସିନ୍ କିଣାଯାଇଥିଲେ ମଧ୍ୟ ଏହା ଖତ ଖାଉଛି। ନୂଆପଡ଼ା ଜିଲ୍ଲା ଖରିଆର ରୋଡ୍ ନିୟନ୍ତ୍ରିତ ବଜାର ପକ୍ଷରୁ ଷ୍ଟାଣ୍ଡାର୍ଡ ଏବଂ ଏଫ୍କ୍ୟୁ ମାନର ଧାନ ସଂଗ୍ରହ ଲାଗି 2004 ମସିହାରେ 6.5 ଲକ୍ଷ ଟଙ୍କା ବ୍ୟୟରେ କିଣାଯାଇଥିଲା ଧାନ ସଫା କରା ମେସିନ୍। ତେବେ ମାସେ ଦୁଇ ମାସ ଚାଲିବା ପରେ ମେସିନ୍ ହୋଇଗଲା ଅଚଳ। ଚାଷୀମାନେ ଗୋଡ଼ି ମାଟି ମିଶା ଧାନକୁ ମଣ୍ଡିରେ ବିକି କମ୍ ଟଙ୍କା ପାଉଛନ୍ତି ବୋଲି ହୋଇଛି ଅଭିଯୋଗ। 5 ସାଲ ହୋ ଗିଆ ଲଗା ହୁଏ, ପହଲେ କାମ ହୋତା ଥା ବନ୍ଦ ପଡ଼ା ହେ, ଓ ଧାନ ୱାନ ଚାଲନେ କେ ଲିଏ ଦେଖନେ କେ ଲିଏ ସଫାଇ, ଧାନ କା ସଫାଇ ଅଭି ବନ୍ଦ ପଡ଼ା ହେ, 5 ସାଲ ହୋ ଗିଆ। ଓ ହେ ବସ ଏସି ଲଗା ହୁଆ ହେ, କୋଇ କାମ ନି ହୋ ରହା ହେ, ଅଭି ତକ କା କୋଇ ୱାନ ଛଟେଇ ଫଟେଇ ହୋତା ନି କୁଛ ନି, ଜୋ ଭି ଏସି ଜୋ ଚାଲ ରହା ହେ ଚାଲୁ ସାହବ କାମ ୱହି ଚଲତା ହେ, ବସ ବମ୍ବୁ ମାର କେ ଜୋ ପାସ କିଆ ଜାତା ହେ, ସେକ୍ରେଟରୀ ସାହବ ପାସ କରତେ ହେ, ୱହି ପାସ ହୋତା ହେ, ମେସିନ ଅଭି ତକ କଭି ଚାଲୁ ହୁଆ ହେ। ଦାୟିତ୍ୱ ଅଭାବରୁ ମେସିନ ଯନ୍ତ୍ରାଂଶ ଚୋରି ହେବାରେ ଲାଗିଛି। ଅଚଳ ମେସିନ୍କୁ ଚାଲୁ କରିବା ଲାଗି ଦାବି ହେଉଥିଲେ ବି ଶୁଣିବାକୁ କେହି ନାହିଁ। ସେପଟେ ବସ୍ତା ପିଛା ଧାନ କିଲେ 2 କିଲୋ କଟା ଯାଉଥିବାରୁ ଚାଷୀ ଅଯଥା କ୍ଷତି ସହୁଛନ୍ତି। କର୍ତ୍ତୃପକ୍ଷ ଏହାକୁ ସ୍ୱୀକାର କରିଛନ୍ତି, ହେଲେ ସମାଧାନର ପନ୍ଥା ନେଇ ରହିଛନ୍ତି ନୀରବ। 7 ବର୍ଷରୁ ଧାନରେ କାମ କରି ଆସୁଛି, ଆଉ ମେସିନ୍ର କେବେ ଧାନର କାମ ହେଇନି, ଆଉ ମେସିନ୍ଟା ବେକାର ଏମିତି ପଡ଼ିଛି, ଆଉ ଚାଷୀମାନଙ୍କର କିଛି ଲାଭ ନାହିଁ ସେ ବିଷୟରେ। ଏଇଟା ଚାଷୀମାନଙ୍କ ସୁବିଧା ପାଇଁ କରାହେଇଥିଲା, ଆଉ ଚାଷୀମାନଙ୍କ ସୁବିଧା ହେତୁ କିଛି କାର୍ଯ୍ୟକ୍ରମ ହଉନି, ଆଉ ମେସିନ୍ଟା ବନ୍ଦ ଅଛି। ସେଟା ପ୍ରାୟ ଆମର ଓସମାନର ଯେଉଁ ଥିଲା, ତାର କଷ୍ଟ ଥିଲା 6,43,396 ସେଟା ଥିଲା, ଆଉ ତା ସହିତ ସେମାନେ ଗୋଟେ ଲାଇଟ୍ ବି ଦେଇଥିଲେ, ଯେଉଁ ଷ୍ଟାଣ୍ଡ ରହିଛି ଆମର, ଇଏ ତାକୁ ସେ ଲାଇଟ୍ ସିଷ୍ଟମ୍ ଥିଲା, କମ୍ବାଇନ୍ରେ ଦିଆହେଇଥିଲା, ଆଉ ଯେହେତୁ ସେଟା ହେଇଗଲାଣି ବର୍ତ୍ତମାନ 14-15 ବର୍ଷ ହେଲାଣି, ଆଉ ତାକୁ ସେତେ କାର୍ଯ୍ୟକ୍ଷମ ହଉନି, ଆଉ ଚାଲିଛି ସେ ଦୁଇଟା ସେଟା ଦିଆହେଇଥିଲା। ଲକ୍ଷ ଲକ୍ଷ ଟଙ୍କା ରାଜକୋଷରୁ ଖର୍ଚ୍ଚ ହେଲା, ମାତ୍ର ଚାଷୀ ସହୁଛନ୍ତି କ୍ଷତି। ନୂଆପଡ଼ା ଖରିଆରରୁ ବିଜୟ କୁମାର ସହିସ, ଇଟିଭି ନ୍ୟୁଜ୍। ଭଦ୍ରକ ଜିଲ୍ଲାରେ ନଈକୁଳିଆ ଲୋକଙ୍କ ନିଦ ହଜାଇଛି ମନ୍ତେଇ ନଦୀ, ଜୁଆର ମାଡ଼ରେ ପ୍ରତିବର୍ଷ ନଈକୁଳିଆ ଲୋକେ ଅନେକ ଧନ ଜୀବନ ହରାଉଛନ୍ତି। ଜୁଆର ଏବଂ କୁମ୍ଭୀର ଲୋକଙ୍କ ନିଦ ହଜାଇ ଦେଇଥିବା ବେଳେ ଏବେ ପଥର ବନ୍ଧ ଧସିବା ଫଳରେ ଲୋକେ ଆତଙ୍କିତ। ଭଦ୍ରକ ଜିଲ୍ଲାର ବାସୁଦେବପୁର, ତିହିଡ଼ି ଓ ଚାନ୍ଦବାଲି ଅଞ୍ଚଳବାସୀଙ୍କ ନିଦ ହଜାଇଛି ଜୁଆରିଆ ମନ୍ତେଇ ନଦୀ। ବାସୁଦେବପୁର ବ୍ଲକର ଡଙ୍ଗାମାଳ, ଖସରବେଡ଼ି, ବାଲିମେଦ, କାଳିଦାସପୁର, ଛତ୍ରପୁର ଓ ଆନ୍ଦୋଳା ପରି ବହୁ ଗାଁ ନଦୀ ନିକଟରେ ରହିଛି। ଭଟ୍ଟା ସମୟରେ ନଦୀର ପାଣି ବିପରୀତ ପଟେ ଆସୁଥିବାରୁ
ଜଳସେଚନ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ପଥର ବନ୍ଧ କରାଯାଇଛି। ହେଲେ ଅନେକ ସ୍ଥାନରେ ପଥର ବନ୍ଧ ଦୁର୍ବଳ ହେବାରୁ ଏବେ ଆତଙ୍କିତ ନୈକୁଳିଆ ଗାଁ ଲୋକ କାଲି ସେ ତୋଡ଼ା ଖସିକି ଆମ ଘରଦ୍ୱାର ଦୁଇଟା ଘର ଭାଇ ଘର ମୋ ଘର ଦୁଇଟା ଚାଲି ଯାଇଛି। କାଲି ଆମର ରନ୍ଧାବଢ଼ା ଖାଇବା ପିଇବା କରୁନି, ଛୁଆପିଲା ନେଇକି ଖାଲି ଫାଙ୍କାରେ ରହିଛୁ। ଆଜ୍ଞା ତୋଡ଼ା କାଲି ରାତିଠୁ ଖସି ଚାଲିଛି, ସେମିତି ଏବେ ବି ପର ଚାଲିଛି, ତୋଡ଼ା ଖସି ଚାଲିଛି ମାନେ ଆଉ ଏଠି ରହି ପାରିଲା ଭଳିଆ ଏମିତି ଉପସନ ହେଇଗଲା। 2-3 ବର୍ଷର ବିଭାଗର ଇରିଗେସନ୍ ଡିପାର୍ଟମେଣ୍ଟକୁ ଆମେ ଜଣାଇଥିଲୁ, ଗ୍ରାମବାସୀ କିଛି ଦରଖାସ୍ତ ମାଧ୍ୟମରେ ଜଣାଇଥିଲୁ। ଜଣାଇଲା ପରେ ସରକାର ଦୃଷ୍ଟିଗୋଚର ଦେଇ ଏଠି ଆସି ଦେଖିଲେ ଯେ କାମ କଲେ, କିନ୍ତୁ କାମ ସମ୍ପୂର୍ଣ୍ଣ SG JEE କଣ୍ଟ୍ରାକ୍ଟର ଏମାନେ ସବୁ ମିଳିକି କାମ ନିମ୍ନମାନରେ କାମଟି କଲେ, ଇଏ ଟୋଟାଲ ଏଇ ବସ୍ତିରେ ହରିଜନ ବସ୍ତିରେ ସମ୍ପୂର୍ଣ୍ଣ ଧ୍ୱଂସ ପାଇଯିବ ବୋଲି ଆମେ ଆଶା କରୁଛୁ। ବାରମ୍ବାର ଭଟା ଆସିବା ଫଳରେ ଛତ୍ରପଦା ଗାଁ ନିକଟରେ 70 ଫୁଟ ଦୁର୍ବଳ ପଥର ବନ୍ଧ ଭୁଶୁଡ଼ି ନଦୀ ଗର୍ଭରେ ମିଶିଲାଣି। ଅବବାହିକାରେ ଥିବା 2ଟି ଘର ନଦୀ ଗର୍ଭରେ ଲୀନ ହୋଇଛି, ଏହାଫଳରେ ଛତ୍ରପଦା ଗାଁ ବାସିନ୍ଦା ଭୟଭୀତ ହୋଇପଡ଼ିଛନ୍ତି। ଖବର ପରେ ଜଳସେଚନ ବିଭାଗ ତତ୍ପରତା ଦେଖାଇଛି, ବିଭାଗର ବହୁ ପଦାଧିକାରୀ ଗାଁକୁ ଆସି କାମର ତର୍ଜମା କରିଛନ୍ତି। ସମସ୍ତ ଘଟଣାର ତଦନ୍ତ କରାଯାଇ ଉଚିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମୁଖ୍ୟ ଯନ୍ତ୍ରୀ। ଯେହେତୁ ସେଟଲମେଣ୍ଟ ପାଇଁ ହେଇଛି ସେଇଟା ଅଲଗା ମାନେ ଆସ୍ପେକ୍ଟ, ମାଟି ସେଟଲ କରିବା ଫଳରେ ସେଇଟା କଂକ୍ରିଟ ଟୋୱାଲକୁ ଉପରେ ଲ୍ୟାଟେରାଲ ପ୍ରେସର ପଡ଼ିକିରି ସେଇଟା କ୍ରାକ୍ କରିଛି, ତେଣୁ ତାକୁ ଅନୁଧ୍ୟାନ କଲା ପରେ ଯାହା ପଦକ୍ଷେପ ନିଆଯିବ। ନଦୀ ଗର୍ଭରେ ଗାଁ ଲୀନ ହେବା ପୂର୍ବରୁ ବିଭାଗୀୟ ଅଧିକାରୀ ତୁରନ୍ତ ପଦକ୍ଷେପ ନେଲେ ସ୍ଥାନୀୟ ଲୋକେ ବଡ଼ ବିପଦରୁ ରକ୍ଷା ପାଇପାରନ୍ତି ବୋଲି ମତ ପ୍ରକାଶ ପାଇଛି। ଭଦ୍ରକରୁ ପାର୍ଥ ସାରଥୀ ନାୟକ, ଇଟିଭି ନ୍ୟୁଜ୍। ଶ୍ରୀମନ୍ଦିର ଫଟୋ ଭାଇରାଲ ଘଟଣାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏତଲା ଦାୟର। ଶ୍ରୀମନ୍ଦିର ପରିସର ଭିତରେ ଦୃଶ୍ୟ ଭାଇରାଲ କରିଥିବା ମହାରାଷ୍ଟ୍ର ପୁନେର ପର୍ଯ୍ୟଟକ ଆକାଶ ମାର୍କେ ଓ ରାୟପୁରର ଯୁଗଳ କିଶୋର ବୈଷ୍ଣବଙ୍କ ବିରୋଧରେ ସିଂହଦ୍ୱାର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ। ଏପଟେ ଡ୍ରୋନ୍ କ୍ୟାମେରାରେ ଚିତ୍ର ଉତ୍ତୋଳନ କରୁଥିବା ବିଦେଶୀ ପର୍ଯ୍ୟଟକ ଘଟଣାକୁ ବି ଗୁରୁତର ସହ ନେଇଛି ପୁରୀ ପୁଲିସ। ବିଭିନ୍ନ ମହଲରୁ ଏସବୁ ମାମଲାରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ଧରୁଛି। ଏପଟେ ଦିନେ ଦୁଇ ଦିନ ମଧ୍ୟରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ କାଉଣ୍ଟର କରି ସେବାୟତଙ୍କୁ ସିୟୁଜି ପ୍ରଦାନ ପାଇଁ ପଦକ୍ଷେପ ନିଆଯାଉଛି ବୋଲି ଜିଲ୍ଲାପାଳ କହିଛନ୍ତି। ଗତ 3 ମାସ ଭିତରେ 7 ଥର ଶ୍ରୀମନ୍ଦିରର ଫଟୋ ଭାଇରାଲ ହୋଇଛି। ଯେହେତୁ ସେଇଟା ଗୋଟେ ପନିସେବୁଲ ଅଫେନ୍ସ, ତେଣୁ ତାଙ୍କ ରିପୋର୍ଟ ଉପରେ ଆମେ ଗୋଟେ 2 ଜଣଙ୍କ ନାଁରେ ମାମଲା ରୁଜୁ କରୁଛୁ, ଯେଉଁମାନେ କି ଫେସବୁକ୍ରେ ସେମାନଙ୍କର ଫଟୋଗ୍ରାଫ ମନ୍ଦିର ବେଢ଼ାରେ ପୋଷ୍ଟ କରିଥିଲେ ଏବଂ କହିବା ସତ୍ତ୍ୱେ ବି ସେମାନେ ବାହାର କରିନାହାନ୍ତି, ତାଙ୍କୁ ଆମେ ଗୋଟେ ନୋଟିସ୍ ପଠାଇଛୁ ଯେ ସେମାନେ ଆସିକି ଟେମ୍ପଲ ଆଡମିନିଷ୍ଟ୍ରେସନ ପାଖରେ ହାଜର ହୁଅନ୍ତୁ ଆଉ ଆମକୁ ଇନଭେଷ୍ଟିଗେସନରେ କୋପରେଟ୍ କରନ୍ତୁ। ଲୋକମାନେ ମନ୍ଦିର ଭିତରେ ମୋବାଇଲ ବ୍ୟବହାର କରିବେ, ଯେମିତି ସେବାୟତ ହୁଅନ୍ତୁ ବା ଆମର JTPs ହୁଅନ୍ତୁ ବା ଅନ୍ୟ କର୍ମଚାରୀମାନେ ଯେଉଁମାନେ ମନ୍ଦିରର ଡେଲି ରିଚୁଆଲର ସହିତ ଜଡ଼ିତ ଅଛନ୍ତି ଆଉ ଯାହାଙ୍କୁ ମୋବାଇଲ ଆବଶ୍ୟକ, ତାଙ୍କୁ ଯେଉଁ ବିନା କ୍ୟାମେରାର ମୋବାଇଲ ଇସ୍ୟୁ କରାଯିବ, ସେ ପ୍ରୋସେସ୍ ମଧ୍ୟ ଅଲରେଡି ଦେ ଆର୍ ବିଙ୍ଗ୍ ଏଙ୍ଗେଜ୍ଡ। ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆପଣମାନେ 3 ମାସ ଭିତରେ 7 ଥର ଏ ଜିନିଷ ଘଟିଲାଣି, ତେଣୁକରି ନିଶ୍ଚିତ ଭାବରେ ମନ୍ଦିର ପ୍ରଶାସନ ତରଫରୁ ଆଜି ଯେଉଁ ପଦକ୍ଷେପ ନିଆଯାଇଛି ଏବଂ ଯେଉଁ କେସ୍ ଦିଆଯାଇଛି ସେଇଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଟା କରିବା ଦ୍ୱାରା ସେମାନେ ନିଶ୍ଚିତ ଭାବରେ ଯେତେବେଳେ ଦଣ୍ଡବିଧାନ ହେଉଛି ବୋଲି ଜାଣିବେ, ନିଶ୍ଚିତ ଭାବରେ ସମସ୍ତଙ୍କ ମନ ଭିତରେ ସଚେତନ ହେବ। ଅଫିସ ଭିତରେ ମଦ ଆସର, ବାବୁଙ୍କୁ ମଦ ପେଗ୍ ତିଆରି କରି ଦେଉଛନ୍ତି କର୍ମଚାରୀ। ଡ୍ୟୁଟି ଆୱାର ଭିତରେ ଟେବୁଲରେ ବସି ମଦ ପିଉଛନ୍ତି ବଡ଼ ଅଫିସର। ଜଣେ ବୟସ୍କ ଅଧସ୍ତନ କର୍ମଚାରୀ ବାବୁଙ୍କୁ ଗ୍ଲାସରେ ମଦ ଢାଳି ଦେଉଛନ୍ତି ଆଉ ଟେବୁଲରେ ବସି ମଦ ପିଉଥିବା ବ୍ୟକ୍ତି ଜଣକ ହେଉଛନ୍ତି ଧାମରାର ଅତିରିକ୍ତ ତହସିଲଦାର ଶାନ୍ତିରାମ ହେମ୍ରମ। ସବୁ ନୀତି ନିୟମକୁ ଜଳାଞ୍ଜଳି ଦେଇ ଅତିରିକ୍ତ ତହସିଲଦାର ଅଫିସ ଭିତରେ ନିଶାରେ ଚୁର ହୋଇଛନ୍ତି। ଅଫିସ ଭିତରେ ବିନଦାସ ପିଉଛନ୍ତି ମଦ, ନିଶାସକ୍ତ ଅଫିସରେ ବସି କାମ ବି କରୁଛନ୍ତି। ଏ ସମ୍ପର୍କରେ ଆମେ ତହସିଲଦାରଙ୍କୁ ଯୋଗାଯୋଗ କରିଥିଲୁ, ସେ କହିଛନ୍ତି ଅତିରିକ୍ତ ତହସିଲଦାରଙ୍କର ଏହା ନୀତିଦିନିଆ କାରବାର, ଯେତେ କହିଲେ ବି ସେ ସୁଧୁରୁ ନାହାନ୍ତି। ଟ୍ରିପଲ ତଲାକ ସମ୍ପର୍କିତ ଡ୍ରାଫ୍ଟକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଟ୍ରିପଲ ତଲାକକୁ ଅପରାଧ ବିବେଚନା କରିବା ପାଇଁ ହୋଇଥିବା ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ କରିଛି। ସଂସଦର ଚଳିତ ଶୀତ ଅଧିବେଶନରେ ଏହା ଆଗତ ହେବ। ମୁସଲିମ ମହିଳାଙ୍କ ସ୍ୱାର୍ଥ ଦୃଷ୍ଟିରୁ 3 ତଲାକ ବ୍ୟବସ୍ଥାକୁ ସରକାର ପୂର୍ବରୁ ବେଆଇନ ଘୋଷଣା କରିଥିଲେ। ଆଇନରେ ପରିଣତ ହେବା ପରେ ଟ୍ରିପଲ ତଲାକ ଜାମିନ ବିହୀନ ଅପରାଧ ବୋଲି ବିବେଚିତ ହେବ। କୌଣସି ବ୍ୟକ୍ତି ଆଇନର ବିରୁଦ୍ଧାଚରଣ କଲେ 3 ବର୍ଷ ଜେଲ୍ ଦଣ୍ଡ ଭୋଗିପାରନ୍ତି।
ଶାସନ ଯେଉଁଟା କରିବେ ବା ଆମର ଆଇନ ଯାହା ହେବ ସମସ୍ତେ ମାନି ଚାଲିବେ ଭାରତ ଆଇନ ହିସାବ, କିନ୍ତୁ ଜଣେ ମୁସଲମାନ ହିସାବରେ ମୁଁ କହିବି ଯେ ଆମର ଆଇନ ଅଛି, ନିଜର ମୁସଲମାନ ମଣ୍ଡଳ ଲ ଅଛି, ତାକୁ ଆମେ ତାକୁ ବାହାରୁ ଆମେ ଯାଇପାରିବୁନୁ। ଯିଏ ଯିବ ସେ ମୁସଲମାନ ଧର୍ମରୁ ଧର୍ମ ବିରୋଧୀ ହେବ। ତଲାକ ଯୋ ବି ହେ କୁରାନ ମେ ଯୋ ବି ଲିଖା ହେ ତଲାକ କେ ବାରେ ମେ ଓ ସହି ହେ ମେ ଇସକୋ ଅମଲ କରତି ହୁଁ ଅର ଇସକୋ ସମଝତି ହୁଁ କେ ତଲାକ କୁରାନ କୁରାନ ପାକ ମେ ଯୋ ବି ଲିଖା ହେ ତଲାକ କେ ବାରେ ମେ ଓ ସହି ହେ। ସରକାର ଯୋ तलाक के बाबत का डिसीजन लिया है वो सही लिया है। सरकार जो आइन करी से अच्छा करी से मर्द जो तलाक देंगे उनको 3 बरस जेल होगा, 3 तलाक दें 3 बरस जेल होगा। ସାପ ନା ଶୁଣିଲେ ଭୟରେ ଦେହ ସିହିରି ଉଠେ, ଉଡନ୍ତା ସାପ ହେଲେ ତ କଥା ସରିଲା, କିନ୍ତୁ ବିଷଧର ସାପକୁ ଅତି ସହଜରେ ବଶ କରିପାରନ୍ତି ସେ। ପଶୁପକ୍ଷୀଙ୍କ ସ୍ୱଭାବକୁ ସେ ବେଶ ଭଲ ଭାବେ ବୁଝି ବି ପାରନ୍ତି। ସେ ଆଉ କେହି ନୁହନ୍ତି ଆନନ୍ଦପୁର ଅଞ୍ଚଳର ସମସ୍ତଙ୍କ ପ୍ରିୟ ଖୋକା ସାର। ଆନନ୍ଦପୁର ଅଞ୍ଚଳରେ ଯେଉଁଠି ବିଷଧର ସାପ ଦେଖାଦିଏ ଖୋଜାପଡ଼େ ଖୋକା ସାରଙ୍କୁ। ବିଷଧର ନାଗସାପ ହେଉ ଅବା ଉଡନ୍ତା ସାପ, ନିମିଷକ ଭିତରେ ତାକୁ ବଶ କରି ନିଅନ୍ତି ଖୋକା ସାର। ଅତି ଛୋଟବେଳୁ ସାପର ସ୍ୱଭାବ ଏବଂ ମନସ୍ତତ୍ୱ ସମ୍ପର୍କରେ ସେ ଅଧ୍ୟୟନ କରିଛନ୍ତି। ସାପକୁ ବଶ କରିବା ବିଦ୍ୟା ତାଙ୍କୁ ବେଶ ଭଲ ଭାବରେ ଜଣା। ସାପ କାମୁଡ଼ିଲେ ଝଡ଼ାଫୁଙ୍କା ନକରି ରୋଗୀକୁ ଡାକ୍ତରଖାନା ନେବାକୁ ଖୋକା ସାର କୁହନ୍ତି। ବରାବର ସାପ ଗୁଡ଼ାକୁ ଦେଖିକି ମନରେ ଗୋଟେ ଆଗ୍ରହ ହେଲା ସାପ ବିଷୟରେ ଜାଣିବା ପାଇଁ, ତାପରେ ଧରିକି ରଖିକି କଳସରେ ପୁରେଇକି ଜଙ୍ଗଲରେ ରଖିକି ସେମାନଙ୍କୁ ଛାଡ଼ିକି ଦେଖେ ଯେ ସେମାନେ ଭାରି ନିରୀହ, ଆମେ ଯେତେ ତାକୁ ଅବିଶ୍ୱାସୀ ବା ଘୃଣା କରୁଛୁ ସେତେ ନୁହେଁ। ସେ ଖାପ କମାଡ଼ିଆ ରୋଗକୁ ଭଲ କରିବାକୁ ସେଗୁଡ଼ା ମିଛ ବୋଲି ଆମେ ପ୍ରମାଣିତ କରୁଛୁ। ମୁଁ ଦେଖୁଛି ଯାହା ଆମେ ଦେଖିଲୁ ଯାହା ଯେ କହୁଛନ୍ତି ସେଥିରେ ସତ୍ୟତା କିଛି ନାହିଁ। ପ୍ରକୃତରେ ସାପ କାମୁଡ଼ିବ ଏବଂ ଦେହକୁ ବିଷ ଯିବ ତାହେଲେ କେବଳ ହିଁ ଡାକ୍ତରଖାନାରେ ତା ଟ୍ରିଟମେଣ୍ଟ ହେଇପାରିବ, ଆଉ ଖାଲି ଅନ୍ୟ ଯାହା କରାଯିବ ସେଥିରେ ବିଶ୍ୱାସ କିଛି ନାହିଁ। ଖୋକା ସାରଙ୍କ ଅସଲ ନାଁ ସୁବାସ କୁମାର ସିଂ। ଆନନ୍ଦପୁରର ବ୍ରାହ୍ମଣୀ ଦେବୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ 30 ବର୍ଷ ପୂର୍ବେ ସେ ଅବସର ନେଇଛନ୍ତି। ଶିକ୍ଷକତା ପାଇଁ ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି ଖୋକା ସାର। ଶିଶୁ ସାହିତ୍ୟିକ ଭାବରେ ତାଙ୍କୁ ମିଳିଛି ଢେର ସ୍ୱୀକୃତି। ସବୁଠୁ ବଡ଼ ପୁରସ୍କାର ଭାବରେ ତାଙ୍କୁ ରାଜ୍ୟ ସରକାରଙ୍କଠାରୁ ମିଳିଛି ପ୍ରକୃତି ବନ୍ଧୁ ସମ୍ମାନ। ସମାଜସେବୀ ଆଉ ସେ ବହୁ ପରିଚିତ, ଖାଲି ଏ ଗାଁର ଆନନ୍ଦପୁର ସବ୍ଡିଭିଜନର ନୁହେଁ, ସେ କେନ୍ଦୁଝର ଆଉ କେନ୍ଦୁଝର ବାହାରେ ମଧ୍ୟ ପରିଚିତ। ସେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଥିଲେ, ରିଟାୟାର୍ଡ କରିଛନ୍ତି। ଅଞ୍ଚଳବାସୀ ତାଙ୍କୁ ଜାଣନ୍ତି ଯେ ସେ ସାପ ଧରିବାରେ ତଥା ଗୋଟେ ଶିକ୍ଷାବିତ ହିସାବରେ ସମାଜସେବୀ ହିସାବରେ ସେ ନିଜର ନାମ ପ୍ରତିଷ୍ଠିତ କରିପାରିଛନ୍ତି ଏବଂ ଖୋକା ସାର ଆମ ଅଞ୍ଚଳର ଗୌରବ ଅଟନ୍ତି। ଖୋକା ସାର ଯାହାଙ୍କ ଆଗମନ ମାତ୍ରେ ବିଷଧର ସର୍ପ ଦଂଶନ ଭୁରିଯାଏ, ବୃକ୍ଷ ଶିଶୁ ଓ ବିଷଧର ସର୍ପର ମନସ୍ତତ୍ୱ ମଧ୍ୟରେ ପ୍ରଭେଦ ଦେଖିନାହାନ୍ତି ଖୋକା ସାର। ବୟସର ସାୟନରେ ସେ ଏବେ ବି ଲୋକଙ୍କୁ ସେବା ଯୋଗାଉଛନ୍ତି। ଆନନ୍ଦପୁର ଅଭୟ ମହାପାତ୍ର, ଇଟିଭି ନ୍ୟୁଜ୍। ଜଙ୍ଗଲରେ ପୋଖରୀ ଖୋଳିବା ନାଁରେ ହରିଲୁନ୍। କଳାହାଣ୍ଡି ଦକ୍ଷିଣ ବନଖଣ୍ଡ କର୍ଲାପାଟ ରେଞ୍ଜରେ ବନ୍ୟଜନ୍ତୁଙ୍କ ଲାଗି ପୋଖରୀ ଖୋଳିବା ଆଳରେ ସରକାରୀ ଆଇନର ଉଲ୍ଲଂଘନ। କେଉଁଠି ପୋକଲିନ୍ ମେସିନ୍ରେ ମାଟି ଖୋଳି ଟ୍ରାକ୍ଟର ଲଗାଇ ମାଟିରେ ହୁଡ଼ା କରାଯାଇଛି, ତ କେଉଁଠି ସମ୍ପୂର୍ଣ୍ଣ ମାଟି ବି ଖୋଳାଯାଇନି। ପଥର ଫଟାଇବାକୁ ମେସିନ୍ରେ କଣା କରାଯାଇଛି କିନ୍ତୁ ରହିଯାଇଛି ଅଧା। ଅସଲ କଥା ହେଲା ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାରେ କାମ ହେଉଛି, ଅଥଚ ସ୍ଥାନୀୟ ଲୋକଙ୍କୁ କାମ ମିଳିନି। ମେସିନ୍ ଫିସିନ୍ ଲଗାଇଲା, କହଁରା ଗାଡ଼ି ବି ଲଗାଇଲା, ଫେର ସେ ନିଜେ ଗଛରେ ଲାଗିଥିଲା, ଟ୍ରାକ୍ଟର ବି ଲାଗିଥିଲା, ମାଟି ଫିଙ୍ଗିଲା ବାହାରକେ ତରା ତରା ଫିଙ୍ଗି ବୁଲିଲା। 4 ଜଣ ରହିକରି ଏଠାନେ ବନ୍ଦ ଖୋଲାଲେ, ବନ୍ଦ ଯେ ମାତ୍ର ବନ୍ଦ, ଏଇଟା କାଇଁ ବନ୍ଦ ବୋଲି ଦିଶୁଛି କାଇଁ? କିଛି ନାହିଁ, ପାଣି ନାହିଁ, ପବନ ନାହିଁ, କିଛି ନାହିଁ। ଅସାର ମାସେ ତ ପାଣି ନାହିଁ ରହିଲା ବେଲେ ଆଜିକାଲି ପାଣି ରହିବା କି କେନ୍ ଜୀବଜନ୍ତୁ ପାଣି ପିଇବା କାଇଁ? କେବଳ କଙ୍କରମାଲି ଜଙ୍ଗଲ କିମ୍ବା ଜାର୍କା ରିଜର୍ଭ ଫରେଷ୍ଟ ନୁହେଁ, ବନ୍ଧ ତଳିଆପଡ଼ା ନିକଟରେ ମଧ୍ୟ ବନ୍ୟଜନ୍ତୁଙ୍କ ଲାଗି ଖୋଳାଯାଇଛି ପୋଖରୀ। ଏପରି ପୋଖରୀ ଭିତରକୁ ଜନ୍ତୁ ଆସିବାକୁ ବାଟ ବି ନାହିଁ।
ପୋଖରୀ ଖୋଳାରେ ମେସିନ୍ ଲଗାଯିବା ଚିହ୍ନ ବି ରହିଛି। ସେପଟେ ବିଭାଗୀୟ ଅଧିକାରୀ କହୁଛନ୍ତି ମେସିନ୍ ଲଗାଯାଇନି। ଆଜ୍ଞା ମେସିନ୍ ତ ଖୋଲିଛେ, ପ୍ରମାଣ ବି ଅଛେ, ପଥରରେ ଦାଗ ବି ଲାଗିଛେ, ଫେର ତାର ଚିହ୍ନା ବି ଦେଖନ ଆଜ୍ଞା ସବୁ ଚାରିଆଡ଼େ ଖାଲି ମେସିନ୍ରେ ତ କୋଡ଼ା ହେଇଛେ, ଦାଗ ତ ଲାଗିଛେ, ପଥରନେ ବି ମାଟିରେ ବି ଏବେ ପଦେ ବି ଚିହ୍ନା ଅଛେ। ଆବଶ୍ୟକତା ଅନୁସାରେ ଲୋକମାନେ ବି କାମ କରୁଛନ୍ତି, କିଛି ଅଳ୍ପ ଆକାରରେ ମେସିନାରୀ ବି ୟୁଜ୍ ହୁଏ। ଆମର ଯେକୌଣସି ବି ଆମର ଯେଉଁ ଆକ୍ଟିଭିଟି ଅଛି ସମ୍ପୂର୍ଣ୍ଣ ଭାବରେ ମେସିନାରୀ ଆମେ ୟୁଜ୍ କରୁନାହିଁ, ଇଭିନ୍ ୱାଇଲ୍ଡ ଲାଇଫ୍ ହାବିଟେଟ୍ ଇମ୍ପ୍ରୁଭମେଣ୍ଟ ସ୍କିମ୍ରେ ହଉ କି ଆନି ସ୍କିମ୍ରେ ହଉ। ପଶୁଙ୍କ ଜୀବନ ରକ୍ଷା ଲାଗି ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା, ହେଲେ ତାହା ବି ହେଉଛି ବାଟ ମାରଣା। ଏମଏନଆରଇଜିଓ ଯୋଜନାରେ ବନ ବିଭାଗ ପ୍ରକୃତରେ କାହାକୁ କାମ ଦେଲା, କାହାର ରୋଜଗାର ବଢ଼ିଲା ଏବଂ କାହାର ପକେଟ ଗରମ ହେଲା, ଏବେ ତା ହିଁ ସବୁଠୁ ବଡ଼ ପ୍ରଶ୍ନ। କଳାହାଣ୍ଡି କାଙ୍କ୍ରିମାଲ ଜଙ୍ଗଲରୁ ପ୍ରଶାନ୍ତ ପଣ୍ଡା, ଇଟିଭି ନ୍ୟୁଜ। ଏବେ ରାଜ୍ୟର ଆଉ କିଛି ଖବର ଦେଖିନେବା ସଂକ୍ଷେପରେ। ଭାଗଚାଷୀ ଆଇନ ପ୍ରଣୟନ ପାଇଁ ମନ୍ତ୍ରୀସ୍ତରୀୟ କମିଟି ଗଠନ ହୋଇଛି। ବିଧାନସଭାରେ ଏ ପ୍ରସଙ୍ଗରେ ତର୍ଜମା ହୋଇଥିଲେ ମଧ୍ୟ ଏହା କାର୍ଯ୍ୟକାରୀ ହୋଇପାରିନି। ଏଭଳି ସ୍ଥଳେ ଚକଡ଼ା ପୋକ, ଅଦିନିଆ ବର୍ଷା, କ୍ଷତିଗ୍ରସ୍ତ ଭାଗଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ ପାଇଁ ସରକାର ନିର୍ଦ୍ଦେଶ ଅସାମ୍ବିଧାନିକ ବୋଲି ଅଭିଯୋଗ କରିଛି ବିକାଶ ପରିଷଦ। ଏହି ନିର୍ଦ୍ଦେଶ ପ୍ରତ୍ୟାହାର ପାଇଁ ଦାବି କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସେମିଷ୍ଟର ପରୀକ୍ଷା ଘୁଞ୍ଚାଇବାକୁ ଦାବି କରି ସମ୍ବଲପୁର ବିଶ୍ୱବିଦ୍ୟାଳୟ ପ୍ରଶାସନିକ କୋଠା ସମ୍ମୁଖରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ଜାନୁଆରୀରେ ହେବାକୁ ଥିବା ସେମିଷ୍ଟର ପରୀକ୍ଷା ଅତି କମ୍ରେ ଏକ ମାସ ଘୁଞ୍ଚାଇବାକୁ ଦାବି କରିଛନ୍ତି ବରଗଡ଼ ଜିଲ୍ଲାର 5 କଲେଜର ଛାତ୍ରଛାତ୍ରୀ। ପରୀକ୍ଷା ନିୟନ୍ତ୍ରକଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି ଆନ୍ଦୋଳନକାରୀ ଛାତ୍ରଛାତ୍ରୀ। ଲୁଇସିଙ୍ଗାର ପୂର୍ବତନ ତହସିଲଦାର ବିଜୟନୀ ବିଶ୍ୱାଳଙ୍କୁ 2 ଜେଲ୍ ଓ 2,000 ଜରିମାନା ଆଦେଶ। ଏହି ଦଣ୍ଡାଦେଶ ଦେଇଛନ୍ତି ବଲାଙ୍ଗୀର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। 2013 ଲୁଇସିଙ୍ଗା ତହସିଲଦାର ଜଣେ ଚାଷୀଙ୍କଠାରୁ 4,000 ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ। ବିଜୟନୀ ବିଶ୍ୱାଳ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ନିର୍ବାଚନ ବିଭାଗର ଡେପୁଟି କଲେକ୍ଟର ଭାବେ ଅବସ୍ଥାପିତ ଅଛନ୍ତି। ଚଣ୍ଡିଖୋଲ ଛକରେ ଉଦ୍ଘାଟିତ ହୋଇଛି ନୂତନ ଟ୍ରାଫିକ୍ ଥାନା। ଏହାକୁ ଉଦ୍ଘାଟନ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ଶର୍ମା। ଚଣ୍ଡିଖୋଲ ରାଜ୍ୟର 4 ପ୍ରମୁଖ ରାଜପଥର ସଂଯୋଗସ୍ଥଳୀ ହୋଇଥିବା ବେଳେ ଏଠାରେ ଟ୍ରାଫିକ୍ ସମସ୍ୟା ଅତ୍ୟନ୍ତ ଜଟିଳ। ବାରମ୍ବାର ଦାବି ପରେ ଏଠାରେ ପ୍ରତିଷ୍ଠା ହୋଇଛି ଟ୍ରାଫିକ୍ ଥାନା। ଭଦ୍ରକ ଚରମ୍ପା ରେଲୱେ କଲୋନୀ ପଡ଼ିଆରେ ଭଦ୍ରକ ପ୍ରିମିୟର ଲିଗ୍ ଆରମ୍ଭ ହୋଇଛି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତାକୁ ବିଶିଷ୍ଟ ସମାଜସେବୀ ସୀତାଂଶୁ ମହାପାତ୍ର ଉଦ୍ଘାଟନ କରିଛନ୍ତି। ଲିଗ୍ ମ୍ୟାଚ୍ରେ ଭାଗ ନେଇଛନ୍ତି ରାଜ୍ୟର 6 ଦଳ ଏବଂ ଏହା 26 ପର୍ଯ୍ୟନ୍ତ ଚାଲିବ। ପ୍ରିମିୟର ଲିଗ୍ରେ ଖେଳାଯିବ ମୋଟ 20 ମ୍ୟାଚ୍। ଆପଣ ଦେଖୁଥିଲେ ଜିଲ୍ଲା ରିପୋର୍ଟ। ସମୟ ହୋଇଛି ବୁଲେଟିନ୍କୁ, ଏଇଠି ରଖୁଛୁ, ନମସ୍କାର।